ଗ୍ରୀଷ୍ମ ଋତୁର ସମୟ ଥାଏ। ସକାଳୁ ସକାଳୁ ପିମ୍ପୁଡ଼ି ନିଜର କାମ ଆରମ୍ଭ କରିଦେଲା। ଖାଇବା ଖୋଜିବାକୁ ପଡ଼ିବ ଆଉ ସୁରକ୍ଷିତ ଜାଗାରେ ରଖିବାକୁ ହେବ, ବହୁତ କାମ ବାକି ଅଛି। ବର୍ଷା ଋତୁ ପାଖେଇ ଆସିଲାଣି, ଏବେଠୁ ସବୁକିଛି ଯୋଗାଡ଼ କରିବାକୁ ହେବ, ତାହେଲେ ବର୍ଷା ବେଳେ ଆଉ ଭୋକିଲା ରହିବାକୁ ପଡ଼ିବନି। କିନ୍ତୁ ଝିଣ୍ଟିକାମାନଙ୍କର ଏସବୁରୁ କିଛି ଯାଇ ଆସିନାହିଁ, ସେମାନେ ନିଜ ସମୟକୁ ଗୀତ ଗାଇ କାଟି ଚାଲନ୍ତି। ଝିଣ୍ଟିକା ତା ସାଙ୍ଗ ପିମ୍ପୁଡ଼ିକୁ ଯାଇ ଦେଖା କଲା। ସାଙ୍ଗ, ଏତେ ଗରମରେ ତମେ ଏତେ କାମ କାହିଁ କରୁଛ? ତମକୁ ଦେଖିକି କଷ୍ଟ ଲାଗୁଛି, ଚାଲ ଯିବା ମିଶିକି ଗୀତ ଗାଇବା। ଏ ଗରମ ଦିନରେ ଗୀତ ଗାଇ ସମୟ ନଷ୍ଟ କରିବାକୁ ମୁଁ ଚାହେଁନି, ଏସବୁ କରିପାରିବିନି। ତମେ ବହୁତ ଅଳସୁଆ, ବର୍ଷା ସମୟ ପାଖେଇ ଆସିଲାଣି, ଏବେରୁ ଯଦି ଖାଇବା ଯୋଗାଡ଼ ନ କରିବ ତେବେ ବର୍ଷା ସମୟରେ ଭୋକ ଉପାସରେ ରହିବାକୁ ହେବ। ହେ, ବର୍ଷା ଋତୁ କଥା ତ, ସେଇଟା ସେତେବେଳେ ଦେଖା ହେବ। ପିମ୍ପୁଡ଼ିର କଥା ନ ଶୁଣି ଝିଣ୍ଟିକା ଯାଇ ତା ବାଜା ବଜେଇବାକୁ ଲାଗିଲା। ଗ୍ରୀଷ୍ମ ସରି ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଯୋଗୁଁ କେହି ବାହାରକୁ ବାହାରି ପାରୁନଥିଲେ, ହେଲେ ପିମ୍ପୁଡ଼ି ଆରାମରେ ଆଗରୁ ସଂଗ୍ରହ କରି ରଖିଥିବା ଖାଇବା ଖାଇ ଘରେ ବସି ପଡ଼ିଲା। ବିଚରା ଝିଣ୍ଟିକା, ଖାଇବାକୁ ଖାଦ୍ୟ ନାହିଁ ଆଉ ରହିବାକୁ ଘରଟେ ବି ନାହିଁ। ବର୍ଷାରେ ଓଦା ହୋଇ ସେ ପିମ୍ପୁଡ଼ିର ଘରେ ପହଞ୍ଚିଲା। ସାଙ୍ଗ, ମୋତେ କିଛି ଖାଇବାକୁ ଦେଇପାରିବ? ନା, ପୁରା ଗରମ ଦିନ ସାରା ତମେ କ'ଣ କରୁଥିଲ? ଯେତେବେଳେ ତମେ ନାଚ ଗୀତ କରୁଥିଲ ମୁଁ କହିଥିଲି ବର୍ଷା ଆସୁଛି ବୋଲି, ଯଥା ଶୀଘ୍ର ଏଠୁ ଚାଲିଯା। ଠିକ୍ କହିଛ, ପରିଶ୍ରମ କଲେ ଶେଷ ପର୍ଯ୍ୟନ୍ତ ଖାଇବାରେ କୌଣସି ଅସୁବିଧା ରହିବନି। ଗ୍ରୀଷ୍ମ ଋତୁର ସମୟ ଥାଏ। ସକାଳୁ ସକାଳୁ ପିମ୍ପୁଡ଼ି ନିଜର କାମ ଆରମ୍ଭ କରିଦେଲା। ଖାଇବା ଖୋଜିବାକୁ ପଡ଼ିବ ଆଉ ସୁରକ୍ଷିତ ଜାଗାରେ ରଖିବାକୁ ହେବ, ବହୁତ କାମ ବାକି ଅଛି। ବର୍ଷା ଋତୁ ପାଖେଇ ଆସିଲାଣି, ଏବେଠୁ ସବୁକିଛି ଯୋଗାଡ଼ କରିବାକୁ ହେବ, ତାହେଲେ ବର୍ଷା ବେଳେ ଆଉ ଭୋକିଲା ରହିବାକୁ ପଡ଼ିବନି। କିନ୍ତୁ ଝିଣ୍ଟିକାମାନଙ୍କର ଏସବୁରୁ କିଛି ଯାଇ ଆସିନାହିଁ, ସେମାନେ ନିଜ ସମୟକୁ ଗୀତ ଗାଇ କାଟି ଚାଲନ୍ତି। ଝିଣ୍ଟିକା ତା ସାଙ୍ଗ ପିମ୍ପୁଡ଼ିକୁ ଯାଇ ଦେଖା କଲା। ସାଙ୍ଗ, ଏତେ ଗରମରେ ତମେ ଏତେ କାମ କାହିଁ କରୁଛ? ତମକୁ ଦେଖିକି କଷ୍ଟ ଲାଗୁଛି, ଚାଲ ଯିବା ମିଶିକି ଗୀତ ଗାଇବା। ଏ ଗରମ ଦିନରେ ଗୀତ ଗାଇ ସମୟ ନଷ୍ଟ କରିବାକୁ ମୁଁ ଚାହେଁନି, ଏସବୁ କରିପାରିବିନି। ତମେ ବହୁତ ଅଳସୁଆ, ବର୍ଷା ସମୟ ପାଖେଇ ଆସିଲାଣି, ଏବେରୁ ଯଦି ଖାଇବା ଯୋଗାଡ଼ ନ କରିବ ତେବେ ବର୍ଷା ସମୟରେ ଭୋକ ଉପାସରେ ରହିବାକୁ ହେବ। ହେ, ବର୍ଷା ଋତୁ କଥା ତ, ସେଇଟା ସେତେବେଳେ ଦେଖା ହେବ। ପିମ୍ପୁଡ଼ିର କଥା ନ ଶୁଣି ଝିଣ୍ଟିକା ଯାଇ ତା ବାଜା ବଜେଇବାକୁ ଲାଗିଲା। ଗ୍ରୀଷ୍ମ ସରି ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଯୋଗୁଁ କେହି ବାହାରକୁ ବାହାରି ପାରୁନଥିଲେ, ହେଲେ ପିମ୍ପୁଡ଼ି ଆରାମରେ ଆଗରୁ ସଂଗ୍ରହ କରି ରଖିଥିବା ଖାଇବା ଖାଇ ଘରେ ବସି ପଡ଼ିଲା। ବିଚରା ଝିଣ୍ଟିକା, ଖାଇବାକୁ ଖାଦ୍ୟ ନାହିଁ ଆଉ ରହିବାକୁ ଘରଟେ ବି ନାହିଁ। ବର୍ଷାରେ ଓଦା ହୋଇ ସେ ପିମ୍ପୁଡ଼ିର ଘରେ ପହଞ୍ଚିଲା। ସାଙ୍ଗ, ମୋତେ କିଛି ଖାଇବାକୁ ଦେଇପାରିବ? ନା, ପୁରା ଗରମ ଦିନ ସାରା ତମେ କ'ଣ କରୁଥିଲ? ଯେତେବେଳେ ତମେ ନାଚ ଗୀତ କରୁଥିଲ ମୁଁ କହିଥିଲି ବର୍ଷା ଆସୁଛି ବୋଲି, ଯଥା ଶୀଘ୍ର ଏଠୁ ଚାଲିଯା। ଠିକ୍ କହିଛ, ପରିଶ୍ରମ କଲେ ଶେଷ ପର୍ଯ୍ୟନ୍ତ ଖାଇବାରେ କୌଣସି ଅସୁବିଧା ରହିବନି।